କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା 100 ଦିନରେ ପହଞ୍ଚିଛି। ତାମିଲନାଡୁର କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ପରେ ଏବେ ରାଜସ୍ଥାନରେ ଚାଲିଛି। ଏହା ଭିତରେ ରାହୁଲ ଏବଂ ତାଙ୍କ ସହଯୋଗୀମାନେ 2800ରୁ ଅଧିକ କିଲୋମିଟର ଯାତ୍ରା କରିସାରିଲେଣି। ନିଜ ଯାତ୍ରା ମାଧ୍ୟମରେ ରାହୁଲ ବାରବାର ବିଜେପି, ଆର୍ଏସ୍ଏସ୍ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯାତ୍ରାର ଉଦ୍ଦେଶ୍ୟ ତତ୍କାଳୀକ ରାଜନୈତିକ ଫାଇଦା ନୁହେଁ ବୋଲି କଂଗ୍ରେସ ପକ୍ଷରୁ ବାରମ୍ବାର ସ୍ପଷ୍ଟୀକରଣ ଦିଆଯାଉଛି। ଭାରତ ଯୋଡ଼ ଯାତ୍ରା ଶ୍ରୀନଗର ପର୍ଯ୍ୟନ୍ତ ଯିବାକୁ ଥିବାବେଳେ 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟରେ ରଖି କଂଗ୍ରେସ ପକ୍ଷରୁ ଏକ ମାହୋଲ ସୃଷ୍ଟି କରାଯାଉଥିବା କୁହାଯାଉଛି। ଆଉ କେହି କେହି ରାହୁଲଙ୍କ ଭାବମୂର୍ତ୍ତି ସୁଧାରିବା ପାଇଁ ଏହା ଏକ କଂଗ୍ରେସୀ ପ୍ରୟାସ ବୋଲି କହୁଛନ୍ତି, ମାତ୍ର ଦଳୀୟ ନେତା ତାହା ସ୍ୱୀକାର କରୁନାହାନ୍ତି। ବହୁତ ବଡ଼ ଯାତ୍ରା ହେ ସାର୍, ଆପ୍ ଲୋକ ମଞ୍ଚ ସେ ରାହୁଲ ଗାନ୍ଧୀଜୀ ବି କହତେ ହେ, ଆପ୍ ଲୋକୋ ନେ ବି କହା ହେ କି ବିଜେପି ନେ ବଡ଼ା ଧନ ଜୋ ହେ ଉନକି ଛବି ଖରାପ କରନେ ପେ ଲଗାୟା ହେ, ତୋ କ୍ୟା ୟେ ମେକ୍ ଓଭର କା ପ୍ରୟାସ ହେ ୟେ ୟାତ୍ରା? ମେକ୍ ଓଭର କେ ନାହିଁ, ମେକ୍ ଓଭର ସେ ନାହିଁ, ହେ ମେକ୍ ଓଭର ମେକ୍ ଓଭର କା ଇସ୍ୟୁ ନାହିଁ ହେ। ଇଧର ରାହୁଲ ଜୀ କା ଇମେଜ ପୁରା ଏକ ହି ହେ, ବଟ ବିଜେପି କା ଆଟେମ୍ପ୍ଟ ଡିମୋଲିଶ କରନେ କେ ଲିଏ ହେ। ଲାଷ୍ଟ 9-10 ଇୟର୍ସ ଦେ ଆର୍ ଡୁଇଙ୍ଗ ଦାଟ ଆଟେମ୍ପ୍ଟ ଟୁ ଡିମୋଲିଶ ଦ ଇମେଜ ଅଫ ରାହୁଲ ଗାନ୍ଧୀ। ନାଉ the people of this country, common workers of this country are realizing the real face of Rahul Gandhi, and that's why BJP is now in a great difficulties. Rajasthan re bharat jodo yatra chalithiba samay re chin bharat sima bibad ku prasanga karichi congress, e nei pradhanmantri ko nirobata ku nei prashna karichanti varishtha congress neta Pawan Khera, virodhi ko swara chapi deba pai udyam kara jauthuba se kahichanti। में जो मेरा अपना राज्य है, भारत जोड़ो यात्रा को जो रिस्पांस मिल रहा है लोगों का, वो देखकर मन प्रफुल्लित हो जाता है। आज सुबह भी भारी संख्या में लोग जुड़े, उत्साहित थे, भारत जोड़ने को तत्पर थे और समझ रहे हैं यहाँ के लोग, मेरे राज्य के लोग समझ रहे हैं कि क्या खतरे मंडरा रहे हैं, कैसे उन खतरों से लड़ना होगा। हम जब भारत जोड़ने की बात करते हैं तो सीमाओं पर भी कुछ खतरे मंडरा रहे हैं। हमारी चीन से जो सीमाएं, विशेष तौर पे अब जो अरुणाचल प्रदेश में हो रहा है, सरकार खुद भी आंख मूंद कर बैठी है और सरकार चाहती है कि मीडिया और विपक्ष भी आंख मूंद कर बैठ जाए। कल तमाम विपक्षी दलों ने संसद में वॉकआउट किया क्योंकि विपक्षी दल आंख मूंदना नहीं चाहते, वो आंख खुली रखना चाहते हैं, वो चाहते हैं मीडिया भी अपनी आंख खुली रखे, क्योंकि अगर हम सबने आंख मूंद ली तो माफ कीजिएगा, बॉर्डर पे बचने लायक कुछ होगा नहीं, कुछ रहेगा नहीं। 2024 रे क्षमता को आसीबा पई भारत जोड़ो यात्रा कांग्रेस पई शेष अस्त्र बोली कहा जाउछि। କେବଳ ଏହି ଯାତ୍ରା ପାଇଁ ରାହୁଲ ହିମାଚଳ ପ୍ରଦେଶକୁ ନିର୍ବାଚନ ପ୍ରଚାର ପାଇଁ ଜମା ଯାଇନଥିଲେ, ତଥାପି ବି ଦଳ ସେଠି ଜିତିଗଲା। ଗୁଜରାଟକୁ ମାତ୍ର ଦିନେ ଯାଇ 2 ରାଲି କରିଥିଲେ, କଂଗ୍ରେସ ସେଠାରେ ହାରିଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।